ତ ହାଲୋ ସାଙ୍ଗମାନେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ବହୁତ କମେଣ୍ଟ ଆସୁଥିଲା କି ଭାଇ ଟ୍ରେନିଂକୁ କ'ଣ ନେଇକି ଯିବୁ, ଟ୍ରେନିଂ କେତେ ଦିନ, ଆପଣଙ୍କର ସେଡ୍ୟୁଲ୍ କ'ଣ ରହୁଛି ଟ୍ରେନିଂର। ତ ସବୁ ଭାଇ ପଚାରିଥିଲେ, ତ ଭାଇ ଟାଇମ୍ ମିଳିନଥିଲା ଯେହେତୁ ରାତ୍ରି ଭାଇ ଲେଟ୍ରେ ଯେହେତୁ ଡ୍ୟୁଟିରୁ ଆସିଲୁ, ତ ସେଥିପାଇଁ ଟିକେ ଅନିଦ୍ରା ଥିଲା। ତ ଭାଇ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯାହା ବି ଭାଇ ଆପଣଙ୍କର ଟ୍ରେନିଂ ଯାହା ବି ହେଇଥିଲା, ମାନେ ଟ୍ରେନିଂକୁ କ'ଣ ନେଇକି ଯିବା ଆଗରୁ ଯାହା ବି ଆପଣଙ୍କର ଯଦି ଲିଷ୍ଟରେ ନାମ ଆସେ, ତ ଭାଇ ଭିଡ଼ିଓଟି ଯଦି ଭଲ ଲାଗେ ଭାଇ ଭିଡ଼ିଓକୁ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭାଇ ବର୍ତ୍ତମାନ ତ ବୌଦ୍ଧ ଜିଲ୍ଲାର ଭାଇ ଭାଇବା ସରିଛି। ଫାଇନାଲ୍ ଲିଷ୍ଟ ପାଇଁ, ଫାଇନାଲ୍ ରେଜଲ୍ଟ ପାଇଁ ୱେଟ୍ କରିଛନ୍ତି। ମୟୂରଭଞ୍ଜ, ବାଲେଶ୍ୱର ଆଉ ଯାଜପୁର ସବୁ ତ ଭାଇ ୱେଟ୍ କରିଛନ୍ତି। ତ ଭାଇ ଟେନସନ୍ ନିଅନି, ଆଉ ଜଗତସିଂହପୁର ବି ସବୁ ଭାଇ ଜିଲ୍ଲାର ଫାଇନାଲ୍ ରେଜଲ୍ଟ ଆସିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତ ଭାଇ ଯେଉଁମାନେ ବି ରେଜଲ୍ଟ ଆସିଲା ପରେ ସିଲେକ୍ଟ ହେବେ, ସେମାନେ ତ ଭାଇ ଟ୍ରେନିଂକୁ ନିଶ୍ଚିତ ଯିବେ। ଯଦି ଭାଇ ଟ୍ରେନିଂ ଯଦି ଆପଣଙ୍କର ଘରକୁ ଯିବା ଆସିବା ହେଇକି ସେମିତି ଯଦି ହୁଏ ତ ଭଲ କଥା। କିନ୍ତୁ ପ୍ରାୟ ଭାଇ ସେମିତି ହୁଏ ନା, ଟ୍ରେନିଂ ସେଣ୍ଟରକୁ ଯିବାକୁ ପଡ଼ିବ। ତ ଟ୍ରେନିଂ ସେଣ୍ଟରକୁ ଗଲେ ତ ସେଠି ରହିବାକୁ ପଡ଼ିବ। ତ କ'ଣ ଭାଇ ନେଇକି ଯିବେ ସେଇଟା ଶୁଣିନିଅନ୍ତୁ। ତ ଭାଇ ପ୍ରଥମେ ତ ଭାଇ ଆପଣଙ୍କୁ ମାନେ ଗୋଟେ ହ୍ୱାଇଟ୍ ଟି ସାର୍ଟ କିଣିବାକୁ ପଡ଼ିବ। ଏମିତି ଆମେ କିଣିବାକୁ ପଡ଼ିଥିଲା। ଯଦି ବି କିଣିବାକୁ କୁହନ୍ତି ତ କିଣିବେ, ଯଦି ସେଠି ଦିଅନ୍ତି ତ ଭଲ କଥା। ତ ଆମକୁ କହିଥିଲେ ହ୍ୱାଇଟ୍ ଟି ସାର୍ଟ ଆଉ ବ୍ଲୁ ପ୍ୟାଣ୍ଟ ଗୋଟେ କିଣିବାକୁ। ତ ଭାଇ କିଣିଥିଲୁ। ଆଉ ଯାହା ବି ଭାଇ ଆପଣଙ୍କର ଖାଇବା ପାଇଁ ଯାହା ବି ଆପଣ ଛତୁଆ ହଉ କି କ'ଣ ବି ଧରି ଦେଇଥିବେ, କାରଣ ସକାଳ ବେଳିଆ ଖାଇବାକୁ ପଡ଼ିବ ଯେହେତୁ ଟ୍ରେନିଂ ସମୟ। ଯାହା ବି ଯଦି ଆପଣ ଯାହା ଖାଇବା ପାଇଁ ଧରିପାରିବେ ଆପଣଙ୍କ ପାଇଁ। ଆଉ ଭାଇ ନିଜର ଯାହା ବି ସାବୁନ କିଛି ଧରି ନେବେ, ଯାହା ଆପଣଙ୍କର ଶ୍ୟାମ୍ପୁ, ସାବୁନ ହଉ କି ସର୍ଫ ହଉ, ଯାହା ବି ନିଜର ସବୁ ସାର୍ଟ ପ୍ୟାଣ୍ଟ ସଫା କରିବା ପାଇଁ, ଯାହା ବି ସବୁ ବେଡ଼ିଂ ଆପଣଙ୍କର ଧରିବେ। ଆଉ ଭାଇ ଶୋଇବା ପାଇଁ ଆପଣଙ୍କର ଗୋଟେ ବେଡ଼ସିଟ୍ ଯାହା ବି ଗୋଟେ ଧରି ନେବେ, ଉଲେନ୍ ବି ଗୋଟେ ଧରି ନେବେ। ତ ସବୁ ଭାଇ ଯାହା ବି ଆପଣଙ୍କୁ ଦରକାର ସବୁ ଧରି ନେବେ। ଆଉ ତା ସହିତ ଭାଇ କ୍ଲାସ୍ ବି ଟ୍ରେନିଂରେ ହେବ। ତ କ୍ଲାସ୍ ପାଇଁ ଆପଣଙ୍କର ଗୋଟେ ନୋଟବୁକ୍ ଟିକେ ଧରିଦେବେ। ଆଉ ଯାହା ଯଦି ଟାଇମ୍ ମିଳେ ଆପଣଙ୍କୁ ଟ୍ରେନିଂ ସମୟରେ ତ ପଢ଼ିବା ପାଇଁ ବି କିଛି ଧରିଥିବେ, ବହି କିଛି। ଆଉ ଯଦି ଭାଇ ଯାହା ବି ଭାଇ ଆପଣଙ୍କୁ ଆବଶ୍ୟକ ସବୁ ନେଇକି ଯିବେ। ତ ଭାଇ ପ୍ରାୟ ଜିନିଷ ତ କହିସାରିଲି। ଯାହା ବି ଭାଇ ଏନିଥିଙ୍ଗ ଆପଣଙ୍କର ଯାହା ବି ଦରକାର, ମାନେ ଯାହା ହେଲେ ବି ତ ଆମେ ମାନେ ଆପଣମାନେ ଯାହା ବି 2 ମାସ ଖଣ୍ଡେ ରହିବେ। ପ୍ରାୟ ଟ୍ରେନିଂ ମାନେ ମାସେରୁ 45 ଦିନ ମିନିମମ୍ ହେଉଛି। କୋଉ ଜିଲ୍ଲାରେ ଭାଇ ମାନେ ସବୁ ଜିଲ୍ଲାର ଭେରି କରୁଛି କେତେ ଦିନ ଟ୍ରେନିଂ ହେବ। ତ ବହୁତ ଜିନିଷ ଦରକାର ପଡ଼ିବ। ତ ଯାହା ବି ଆପଣଙ୍କର ନୀତି ୟୁଜ୍ରେ ଆପଣଙ୍କର ଯାହା ବି କରୁଛ ତ ସେଗୁଡ଼ାକ ଧରିଥିବେ, ନହେଲେ ଭାଇ ବହୁତ ପ୍ରୋବ୍ଲେମ୍ ହେବ। ମେନ୍ ହେଉଛି ଭାଇ ଆପଣଙ୍କ ପାଇଁ ଯାହା ହେଲେ ବି କିଛି ଖାଇବା ଜିନିଷ ଧରିଥିବେ, ଶୁଖିଲା ଖାଦ୍ୟ ଯାହା ବି ଆପଣଙ୍କର ଚୂଡ଼ା ବି ଧରିଥିବେ ଭଲ ଭାଇ, ଚୂଡ଼ା ସହିତ ଗୁଡ଼ କିଛି ଧରିଥିବେ। ତ ଛତୁଆ ତ ଭାଇ ଛତୁଆ ବି ଧରିଥିବେ ଭଲ କଥା। କାରଣ ଖାଇବା ପାଇଁ ଭାଇ ଯେହେତୁ କୋଉ ଟ୍ରେନିଂ ସେଣ୍ଟରରେ କ'ଣ, ଯେହେତୁ ଆମର ରୋଷେଇ ହେଲା ବେଳେ 12ଟା ଘଣ୍ଟେ ହେଇଯାଉଥିଲା, ତ ସେଥିପାଇଁ ଭାଇ ଟିକେ ଖାଇବା ପାଇଁ ବି କ'ଣ ଟିକେ ଧରିନେବେ। ତ ଭାଇ ନିଜର ସୁବିଧା ନିଜେ ଦେଖି ନେବା ଭଲ। ତ ବହୁତ ଭାଇ କମେଣ୍ଟ କରୁଥିଲେ ଭାଇ ଏମିତି ମାନେ ଆପଣଙ୍କର ଟ୍ରେନିଂ ସେଡ୍ୟୁଲ୍ ଟିକେ ଆମକୁ କହିଦିଅ, ମାନେ କେମିତି ଟ୍ରେନିଂ ଚାଲିଥିଲା କ'ଣ ସେ ବିଷୟରେ ପଚାରୁଥିଲେ। ଆଉ ଭାଇ କ'ଣ ନେଇକି ଯିବୁ ସବୁ ପଚାରୁଥିଲେ। ଆଉ ଭାଇ ଆପଣଙ୍କର ଡକୁମେଣ୍ଟ ବି ସବୁ ନେଇକି ଯାଇଥିବେ, ଭଲ କଥା। କାରଣ ସେଠି ବ୍ୟାଙ୍କ ଆକାଉଣ୍ଟ ବି ଆପଣଙ୍କର ଖୋଲି ପାରନ୍ତି। ତ ଡକୁମେଣ୍ଟ ବି ଧରିକି ଯାଇଥିବେ, ଭଲସେ ନିଜର ସବୁ ରଖିବେ। ଚୋର ତ କିଛି ଯିବାର ସେଇଟା ଚାନ୍ସ କିଛି ରହୁନି, କାରଣ ଭାଇ ସମସ୍ତେ ଯେହେତୁ ପୋଲିସ ଲାଇନରେ ଏଣ୍ଟ୍ରି କରିବେ, ତ ସେମିତି କିଛି କାହାର ଅଭ୍ୟାସ ନଥିବ, ତ ଚୋରି ତ କିଛି ହବନି। ତ ଯାହା ବି ଭାଇ ସବୁ ଭାଇ ଯେତିକି ଆପଣଙ୍କର ଆବଶ୍ୟକତା ରହିଛି, ମାନେ ଯୋଉ ଜିନିଷ ବିନା ଆପଣ ଚଳିପାରିବେ ନାହିଁ, ସେଗୁଡ଼ା ସବୁ ଧରିକି ଯିବେ। ତ ମୁଁ ତ ଯାହା ବି ଭାଇ ଆପଣଙ୍କୁ କହିଦେବା କଥା କହିଦେଲି। ଯାହା ବି ନିତିଦିନ ଆପଣଙ୍କୁ ଆବଶ୍ୟକ ପଡ଼ିବ, ବ୍ରସ୍ ହୋଇକି ସବୁ ପେଷ୍ଟ ସବୁ ଭଲସେ ଧରିକି ଯାଇଥିବେ। କାରଣ ସେ ଟ୍ରେନିଂ ସେଣ୍ଟର ପ୍ରାୟ ହେଡ଼କ୍ୱାର୍ଟର ଗୁଡ଼ାକ, ପୋଲିସ ହେଡ଼କ୍ୱାର୍ଟର ଗୁଡ଼ାକ ଭାଇ ଜଙ୍ଗଲ ଏରିଆରେ ଥାଉଛି। ତ ସେଥିପାଇଁ ଟିକେ ମିଳିବାଟା କଷ୍ଟ। ତ ସେଥିପାଇଁ ଭଲସେ ନିଜର ସବୁ ଧରିକି ଯାଇଥିବେ ସାମାନ ସବୁ। ତ ଭାଇ ଟ୍ରେନିଂ ଆଉ ସେଡ୍ୟୁଲ୍ ବିଷୟରେ ଭାଇ କହିବାକୁ ଗଲେ, ଆମର ତ ଯାହାହେଲେ ଭାଇ ଯାଉ ଯାଉ ଆମର ପ୍ରଥମେ 6ଟା 15, ମାନେ 6ଟା 15 ନାହିଁ ତ 5:45 ଏମିତି ଥିଲା। ଆଉ ଆମର ସକାଳୁ ଉଠିବାକୁ ପଡ଼ୁଥିଲା, ମାନେ 5:45ରେ ଆମକୁ ଗ୍ରାଉଣ୍ଡରେ ପଲ୍ଲିନ୍ ଥିଲା। ତ ଯେହେତୁ 5:45ରେ ଆମର ଗ୍ରାଉଣ୍ଡରେ ପଲ୍ଲିନ୍ ଥିଲା, ତା ଆଗରୁ ଭାଇ ଆମେ ଲାଟ୍ରିନ୍ ଯେହେତୁ ସମସ୍ତଙ୍କୁ ଯିବାର ଥିଲା, ତ ସେଥିପାଇଁ ପିଲାମାନେ ଯାହାହେଲେ ବି 4ଟା ଏମିତିରେ ଉଠୁଥିଲେ। 4ଟା ଅଧେ ଏମିତିରେ ଉଠିକି ଗାଧୁଆ ପାଧୁଆ ସାରିକି ସବୁ ଗ୍ରାଉଣ୍ଡରେ ପଲ୍ଲିନ୍ ହେଉଥିଲେ। 5:45 6ଟା ହେବ।
ତ ତାପରେ ଭାଇ ଆମର ପିଟି ସବୁ ଯାହା ବି ଚାଲୁଥିଲା ଆମର ରନିଂ ଚାଲୁଥିଲା, ଯାହା ବି ପ୍ୟାରେଡ୍ ସମ୍ବନ୍ଧିତ ଭାଇ ଯାହା ବି ଆମର ଏକ୍ସରସାଇଜ ସବୁ ଚାଲୁଥିଲା। ତ ସେ ଭାଇ ଏକ୍ସରସାଇଜ ସରିଲା ପରେ ଆମର ପୁଣି କିଛି ଟାଇମ୍ ରେଷ୍ଟ ଦଉଥିଲେ। ତ ରେଷ୍ଟ ସରିଲା ପରେ କିଛି ସମୟ ମାନେ 5-10 ମିନିଟ୍ ହବ ସେମିତି ରେଷ୍ଟ ଦଉଥିଲେ। ତ 5-10 ମିନିଟ୍ ରେଷ୍ଟ ସରିଲା ପରେ ଭାଇ ପୁଣି ଆମର ସେ ପ୍ୟାରେଡ୍ ସମ୍ବନ୍ଧିତ କିଛି କରାଯାଉଥିଲା, ପୁଣି ଏକ୍ସରସାଇଜ ଆଉ ପିଟି ଯାହା ବି ସବୁ କରାଯାଉଥିଲା। ତ ତାପରେ ଭାଇ 9ଟା ଏମିତି 8ଟା 45 9ଟା ବେଳେ ଆମକୁ ଛାଡ଼ୁଥିଲେ, ଯାହା ବି ଭାଇ ଆପଣଙ୍କର ସେ ଯାହା ବି ଖାଇବାକୁ ଥିବ ଜଳଖିଆ ଟାଇପ୍ ତାହା ଖାଇବେ, ଆପଣଙ୍କର ଚୂଡ଼ା ହଉ କି ଛତୁଆ ହଉ ଯାହା ବି ନେଇଥିବେ ତାହା ଖାଇବେ। ତ ଖାଇକି ପୁଣି ଆମର ଥିଲା 10ଟା 15ରେ 10ଟାରେ 10ଟା ନାହିଁ ତ 9ଟା 50 ଏମିତିରେ ଆମର କ୍ଲାସ୍ ଷ୍ଟାର୍ଟ ହଉଥିଲା, ଯାହା ବି ଆମର ଫାୟାର ହଉ କି ଓଡ୍ରାଫ୍ ସବୁ କ୍ଲାସ୍ ଭାଇ ହଉଥିଲା, ଟ୍ରାଫିକ୍ ବିଷୟରେ ବି ହଉଥିଲା। ତ ଭାଇ ସେ କ୍ଲାସ୍ ସରୁଥିଲା ଆମର ଉଁ, ପ୍ରାୟ ସରୁଥିଲା ଘଣ୍ଟେ ହବ, କାରଣ 10ଟା ବେଳେ ଷ୍ଟାର୍ଟ ହେଲେ ପ୍ରାୟ 12ଟା ପରେ ଘଣ୍ଟେ ଏମିତି ହେଇଯାଇଥାଏ। ତ ସେ ସରିଲା ପରେ ଭାଇ ଆମେ ମେସ୍‌ରେ ରୋଷେଇ ହେଇଥିବ, ତ ମେସ୍‌କୁ ଭାଇ ପଇସା ଦେବାକୁ ପଡ଼ିବ। ପର୍ ମିଲ୍ ସେମିତି ଥିବ, ତ ମାସ ସରିଲା ପରେ ଆପଣ ଦେବେ। ତ ମେସ୍‌ରେ ଖାଇଲା ପରେ ଭାଇ ଆମର ଆଉଥରେ ପୁଣି 3ଟା ଅଧେରେ ଆମର ଗ୍ରାଉଣ୍ଡରେ ପୁଣି ପ୍ଲେନ୍ ଥିଲା। ତ ଗ୍ରାଉଣ୍ଡରେ ଭାଇ ଆମର ସେ ଟ୍ରେନିଂ ମାନେ ଯାହା ବି ଆମର ଥିବ, ରାଇଫଲ୍ ଇସ୍ୟୁ କରିକି ଭାଇ ରାଇଫଲ୍ ଟ୍ରେନିଂ ବି ଦଉଥିଲେ। ତ ସେ ରାଇଫଲ୍ କ୍ଲାସ୍‌କୁ ଯାଉଥିଲୁ, ତ ଯାହା ବି ଆମର ଗ୍ରାଉଣ୍ଡରେ ଟ୍ରେନିଂ ହଉଥିଲା, ତାପରେ ପିଟି ବି ହଉଥିଲା। ତ ପୁଣି ଭାଇ ଆମେ 4ଟା ଅଧେ 5ଟା ବେଳେ ଆସୁଥିଲୁ। ତ ପୁଣି ଭାଇ ରୋଲ୍ କଲ୍ ଆମର ହଉଥିଲା। ତ ରୋଲ୍ କଲ୍ ଆମର 6ଟା ବେଳେ ହବାର, 6ଟା ନାହିଁ ତ 6ଟା 7ଟା ଏମିତିରେ ହବାର। ତ ସେ ରୋଲ୍ କଲ୍ ସରିଲା ପରେ ଭାଇ ଯାହା ବି ରୋଲ୍ କଲ୍ ସରିଲା ବେଳେ 2 ଘଣ୍ଟା ହେଇଯାଏ। ତ 2 ଘଣ୍ଟା ଏମିତି 7ଟା ଅଧେ 8ଟା ଏମିତି ହେଲା ପରେ ଆମକୁ ଛାଡ଼ନ୍ତି। ତ ତାପରେ ଭାଇ ଖାଇକି ଯାହା ବି ଶୋଇବା କଥା, କାରଣ ଭାଇ ଟ୍ରେନିଂ ଭିତରେ ଯାହା ବି ଭାଇ ପଢ଼ିବାକୁ ତ ଟାଇମ୍ ମିଳିବ ନାହିଁ। କିନ୍ତୁ ଯାହା ବି ନେଇଥାନ୍ତୁ ଭଲ କଥା। ତ ସେଇଟା ହିଁ ମୁଁ କହିବାକୁ ମାନେ ଚାହୁଁଛି ଯେ ଭାଇ ଟାଇମ୍ ତ ସେତେ ମିଳିବ ନାହିଁ, କିନ୍ତୁ ବଡ଼ିକୁ ରେଷ୍ଟ ଦିଅନ୍ତୁ। ନହେଲେ ସକାଳୁ ଭାଇ ଯେହେତୁ ଖରା ବହୁତ ହଉଛି, ତ ଗ୍ରାଉଣ୍ଡରେ ଆପଣଙ୍କର ପିଟି କଣ ହେଲା ବେଳେ ବି ଭାଇ ବହୁତ ମୁଣ୍ଡ ବୁଲେଇବ। ଆମର ବି ବହୁତ ପିଲା ମୁଣ୍ଡ ବୁଲେଇକି ପଡ଼ୁଥିଲେ। ସେତେବେଳେ ଥଣ୍ଡା ସିଜନ୍ ଥିଲା, ତ ସେଥିରେ ବି ଭାଇ ହେଇଥିଲା, କାରଣ ବହୁତ ଏକ୍ସରସାଇଜ କରିବାକୁ ପଡ଼ିବ। ଏମିତି ନାହିଁ ଯେ ହୋମଗାର୍ଡ଼ ଟ୍ରେନିଂ ଅଲଗା, ସେମିତି ନାହିଁ ଭାଇ, କନଷ୍ଟେବଳ ଟାଇପ୍ ହିଁ ଟ୍ରେନିଂ ଦିଆଯାଉଛି। ତ ସେଥିପାଇଁ ଭାଇ ଭଲସେ ଖରାଦିନ ଭଲସେ ORS ବି ପାଣି ବୋଟଲ ବି ଗୋଟେ ଧରିଥିବେ। ତ ଭାଇ ନିଜର ଯାହା ବି ଭଲସେ ଭାଇ ରାତିର ମେନ୍ ହେଉଛି ରାତିରେ ସବୁ ସରିଲା ପରେ ଭାଇ ଜଲ୍ଦି ଶୋଇପଡ଼ିବ, କାରଣ ସକାଳେ ଜଲ୍ଦି ଉଠିବାକୁ ପଡ଼ିବ। ତ ଭାଇ ଯଦି ଆଉ କିଛି ଇନଫର୍ମେସନ୍ ଭାଇ ଦରକାର ଥାଏ ତ ଭାଇ କମେଣ୍ଟ କରିବେ। ବହୁତ ତ ଭାଇ କମେଣ୍ଟ କରୁଛନ୍ତି। ତ ଭାଇ ଯେହେତୁ ଫ୍ୟାନ୍ଟି ଲଗାଇଲେ ଭାଇ ସାଉଣ୍ଡ ହେଉଛି, ତ ଝାଳ ହେଇକି ବି ଭିଡ଼ିଓ କିଛି କରିବାକୁ ପଡ଼ୁଛି। ତ ଭାଇ ଭିଡ଼ିଓଟି ଯଦି ଭଲ ଲାଗେ ଭାଇ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ସପୋର୍ଟ କରିଥାନ୍ତୁ। ଧନ୍ୟବାଦ ଭାଇ, ରହୁଛି।